କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ମାସିକ ଦରମା ପାଆନ୍ତି? ଆପଣ କ'ଣ ଜାଣନ୍ତି? କେଉଁ ରାଜ୍ୟରେ ସବୁଠାରୁ ଅଧିକା ଦରମା ପାଆନ୍ତି? କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକା ଦରମା ପାଆନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି ଦୟାକରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ରାଇଟ୍ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଚିପି ଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବଡ଼ ଚାକିରି ବଡ଼ ଦରମା କଥାଟା ଆପଣ ନିଶ୍ଚୟ ଜାଣିଥିବେ, ହେଲେ ଭାବିଲେ ଦେଖି ସବୁଠାରୁ ଅଧିକା ଦରମା କିଏ ପାଏ? କଥାଟା ଅନେକ ସମୟରେ ଆଲୋଚନା ହୋଇଥିଲେ ମଧ୍ୟ କିନ୍ତୁ କିଏ କେତେ କଥା କୁହନ୍ତି। କିଏ କୁହେ ରାଷ୍ଟ୍ରପତି ଅଧିକା ଦରମା ପାଆନ୍ତି ତ କିଏ ପୁଣି କୁହେ ପ୍ରଧାନମନ୍ତ୍ରୀ ଅଧିକା ଦରମା ପାଆନ୍ତି। ଆମ ଦେଶରେ ଏମିତି ଅନେକ କଥା ଖଟି ଖଟିରେ ଚର୍ଚ୍ଚା ହୁଏ। କହିଲେ ଦେଖି ଆମ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି? ଆପଣ ଭାବନାରେ ବୁଡ଼ି ଯାଉଥିବେ, ଭାବୁଥିବେ ସତରେ କ'ଣ ଆମ ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦରମା ପାଆନ୍ତି? ତ ଜାଣିବାକୁ ଚାହୁଁଛନ୍ତି ଯଦି ସବୁଠାରୁ ଅଧିକା କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦରମା ପାଏ? ତ ସବୁଠାରୁ ଅଧିକା ଦରମା ପାଆନ୍ତି ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ 4,10,000। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଆନ୍ତି 1,60,000। ଆଉ ଦିଲ୍ଲୀ 3,90,000। ଉତ୍ତରପ୍ରଦେଶ 3,65,000। ମହାରାଷ୍ଟ୍ର 3,40,000। ଆନ୍ଧ୍ରପ୍ରଦେଶ 3,35,000। ଗୁଜୁରାଟ 3,21,000। ହିମାଚଳ ପ୍ରଦେଶ 3,10,000। ହରିୟାଣା 2,88,000। ଝାଡ଼ଖଣ୍ଡ 2,72,000। ମଧ୍ୟପ୍ରଦେଶ 2,55,000। ଛତିଶଗଡ଼ 2,30,000। ପଞ୍ଜାବ 2,30,000। ଗୋଆ 2,20,000। ବିହାର 2,10,000। ପଶ୍ଚିମବଙ୍ଗ 2,10,000। ତାମିଲନାଡୁ 2,05,000। କର୍ଣ୍ଣାଟକ 2,00,000। ସିକିମ 2,90,000। କେରଳ 1,85,000। ରାଜସ୍ଥାନ 1,75,000। ଉତ୍ତରାଖଣ୍ଡ 1,75,000। ମେଘାଳୟ 1,50,000। ଅରୁଣାଚଳ ପ୍ରଦେଶ 1,33,000। ଆସାମ 1,25,000। ମଣିପୁର 1,20,000। ନାଗାଲାଣ୍ଡ 1,10,000। ତ୍ରିପୁରା 1,05,000।